ଆମ ରାଜ୍ୟରେ ଦୁଇଟି ସ୍ଥାନରେ ଯଥା ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାରେ ଏହି ମନ୍ଦିର ରହିଛି, ଯେଉଁଠି ଆପଣ ଧାର୍ମିକ ତତ୍ତ୍ୱ ସହ ଉଚ୍ଚକୋଟୀର କଳା ଓ ସ୍ଥାପତ୍ୟକୁ ଦେଖିବାକୁ ପାଇପାରିବେ ଅତି ନିକଟରୁ। ପୂର୍ବତନ ପାଟଣା ଗଡ଼ଜାତ ରାଜ୍ୟ ତଥା ଆଧୁନିକ ବଲାଙ୍ଗୀର ଜିଲ୍ଲା ମାତୃଶକ୍ତି ଉପାସନାର ମହାନ ପରମ୍ପରାକୁ ଦର୍ଶାଇ ଆସୁଛି। ବଲାଙ୍ଗୀର ସହରଠାରୁ 104 କିଲୋମିଟରରେ ଥିବା ଦୁଇଟି ଗାଁ ଯଥା ରାଣୀପୁର ଝରିଆଲ ପ୍ରାଚୀନ କୀର୍ତ୍ତିରାଜି ପାଇଁ ପ୍ରସିଦ୍ଧ ଲାଭ କରିଛି। ଅଷ୍ଟମ ନବମ ଶତାବ୍ଦୀରୁ ଏଠାରେ ତନ୍ତ୍ରପାଠ କରାଯାଏ ବୋଲି ବିଶ୍ୱାସ କରାଯାଏ। ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର ଭାରତର ଅନ୍ୟ 3 ଯୋଗିନୀ ପୀଠ ପରି ଛାତବିହୀନ ଓ ବୃତ୍ତାକାର। ଏଠାରେ ପୂଜା ପାଆନ୍ତି 6 ହାତ ବିଶିଷ୍ଟ ମହାଦେବ ଶିବ ଓ କାନ୍ଥକ ଉପରେ ରହିଛି 64 ଯୋଗିନୀଙ୍କ ମୂର୍ତ୍ତି। ଏହି ପ୍ରାଚୀନ ପର୍ଯ୍ୟଟନ ପୀଠ ହେଉଛି ଶୈବ ବୈଷ୍ଣବ ବୌଦ୍ଧ ଓ ତାନ୍ତ୍ରିକ ବିଶ୍ୱାସର ସମାହାର ସ୍ଥଳୀ। ଏହି ପୀଠ ମଧ୍ୟ ସୋମତୀର୍ଥ ନାମରେ ପରିଚିତ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଏହି ସୁନ୍ଦର ସ୍ଥାନକୁ ବୁଲିନାହାନ୍ତି, ତାହେଲେ ବିଳମ୍ବ ନକରି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଟ୍ରେନ୍ ଧରନ୍ତୁ ଆଉ ପହଞ୍ଚି ଯାଆନ୍ତୁ ବଲାଙ୍ଗୀରର କଣ୍ଟାବାଞ୍ଜି ଷ୍ଟେସନରେ। ଆପଣ ବସ୍ରେ ମଧ୍ୟ ଯାଇପାରିବେ, ସେଠାରୁ କ୍ୟାବ୍ କିମ୍ବା ବସ୍ କରି 64 ଯୋଗିନୀ ପୀଠରେ ପହଞ୍ଚିପାରିବେ। ଏହି ମନ୍ଦିର ବ୍ୟତୀତ ଆପଣ ସେଠାରେ ସୋମେଶ୍ୱର ମନ୍ଦିର, ଇନ୍ଦ୍ରଲାଟ ମନ୍ଦିର ବି ବୁଲି ଦେଖିପାରିବେ, ଯାହାକି ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ।